ଦିନକୁ ଦିନ ବଢ଼ୁଛି ହଣା କଟା ଆଉ ଲୁଟ୍ ପରି ଅଭାବନୀୟ ଘଟଣା। କେତେବେଳେ ଦିନ ଦ୍ୱିପ୍ରହରରେ ବିଚ୍ ରାସ୍ତାରେ ଲୁଟ୍ ହେଉଛି ତ କେତେବେଳେ ମଧ୍ୟ ରାତ୍ରିରେ ଘରେ ପଶି ଦୁର୍ବୃତ୍ତମାନେ ଖଣ୍ଡା ବୁଲେଇ ସୁନାରୂପା ଛଡ଼େଇ ନେଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ହେଲେ ସନ୍ଧ୍ୟା ସାତଟାରେ ଜଣେ ଅବସରପ୍ରାପ୍ତ ଅଧ୍ୟାପକଙ୍କ ଘରେ ପଶି ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ ଅବସ୍ଥାରେ ଘରେ ବନ୍ଦ କରି ତାଙ୍କ ନାତିଙ୍କ ବେକରେ ଖଣ୍ଡା ଲଗେଇ ସୁନା ଗହଣା ଓ ନଗଦ ଟଙ୍କା ଲୁଟିନେବା ଘଟଣା ସାରା ପାରାଦ୍ୱୀପ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଘର ଭିତରୁ ଦୁଇଜଣ ପଶି ଆସିଲେ, ପଶି ହାତଙ୍କ ହାତରେ ଦୁଇଟା କଟୁରୀ ଥିଲା, ଦୁଇ ଜଣ ହାତରେ ମାରଣାସ୍ତ୍ର। କ'ଣ ଅଛି, କେଉଁଠି ସୁନାଫୁନା ଦିଏ, ଯେଉଁ ସୁନାଫୁନା ତ ଘରେ ନାହିଁ, ଆମେ ତ ସବୁ ଲକର ରଖୁଛୁ, ସୁନା କେଉଁଠି ଅଛୁ, ସେଠୁ ବୋଉ କିଲ ତା ହାତରୁ ଗଲା, ସେ ହାତ ବେକ କାନ ଯାହା ଥିଲା ତା ସବୁ ସୁନା ଦେଲା। ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ଖଣ୍ଡାରେ ହାଣି ଲୁଟ୍। ସନ୍ଧ୍ୟାରେ ପାରାଦ୍ୱୀପ କଟକ ରାସ୍ତାର 16 ନମ୍ବର ରାସ୍ତା କଡ଼ରେ ଥିବା ଅବସରପ୍ରାପ୍ତ ଅଧ୍ୟାପକ ଦେବୀ ପ୍ରସାଦ ମିଶ୍ରଙ୍କ ଘରେ ପଶି ଦୁଇ ଦୁର୍ବୃତ୍ତ ତାଙ୍କୁ ଖଣ୍ଡାରେ ହାଣିବା ସହ 40,000 ନଗଦ କ୍ୟାସ୍ ଓ 2,00,000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଦୁଇ ଦୁର୍ବୃତ୍ତ ପ୍ରଥମେ ଦେବୀ ପ୍ରସାଦଙ୍କ ଘର ଭିତରକୁ ଧସେଇ ପଶିଯାଇ ଘର ଭିତରେ ଥିବା ଛୋଟ ନାତି ବେକରେ ଧାରୁଆ ଖଣ୍ଡା ଲଗେଇ ଦେବୀ ପ୍ରସାଦଙ୍କ ବୋହୁ ପିନ୍ଧିଥିବା ସୁନା ଅଳଙ୍କାର ସବୁକୁ ଛଡ଼େଇ ନେଇଥିଲେ। ଏହାପରେ ଘର ଭିତରେ ରଖାଯାଇଥିବା 40,000 ଟଙ୍କା ସୁନା ନେଲା ପରେ ଦେବୀ ପ୍ରସାଦ ଏହାର ପ୍ରତିବାଦ କରିବାରୁ ତାଙ୍କ ଦୁଇ ହାତକୁ ଖଣ୍ଡା ସାହାଯ୍ୟରେ ହାଣି ଦେଇଥିଲେ। ଲୁଟ୍ କରିସାରି ଯିବାବେଳେ CCTVର ହାର୍ଡଡିସ୍କ ମଧ୍ୟ ଦୁର୍ବୃତ୍ତ ଦୁଇଜଣ ନେଇଯାଇଛନ୍ତି। ଭୟଭୀତ ଥିବା ଦେବୀ ପ୍ରସାଦ ଓ ତାଙ୍କ ପରିବାର ଭୟରେ ବାହାରକୁ ନ ବାହାରି ତାଙ୍କ ସମ୍ପର୍କୀୟ ଲୋକମାନଙ୍କୁ ଫୋନ୍ ଯୋଗେ ଡାକି ଥାନାକୁ ଫୋନ୍ କରିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 5 ଦିନ ତଳେ ଦୁଇଜଣ ଦୁର୍ବୃତ୍ତ ଏହିଭଳି ଖଣ୍ଡା ଧରି ରାସ୍ତାରେ ଯାଉଥିବା ଏକ ଶ୍ରମିକଙ୍କଠାରୁ ମୋଟର ସାଇକେଲ ଛଡ଼ାଇ ନେଇଥିଲେ। ପାରାଦ୍ୱୀପ କୁଜଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଖଣ୍ଡାଧାରୀ ଦୁର୍ବୃତ୍ତମାନେ ଏବେ ଆତଙ୍କ ସୃଷ୍ଟି କରିଥିବା କୁହାଯାଉଥିବା ବେଳେ ପୋଲିସ ଏମାନଙ୍କୁ ତୁରନ୍ତ ଠାବ କରିବାକୁ ଦାବି ହେଉଛି। ଖବର ପାଇ ବିଳମ୍ବିତ ରାତ୍ରିରେ ଘଟଣାସ୍ଥଳରେ ନିଜେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ PR ପହଞ୍ଚି ଟିକିନିକି ଅନୁସନ୍ଧାନ କରି ଫେରିଛନ୍ତି। ପାରାଦ୍ୱୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।